হ্যাপি নিউ ইয়ার, হ্যাপি নিউ ইয়ার। কে রে গেল সেখানে কাটজু গেলা কুচকুচু করে যেতে হবে। ভাই হ্যাপি নিউ ইয়ার। হ্যাপি নিউ ইয়ার করাইছিল। হ্যাঁ হ্যাপি নিউ ইয়ার, হ্যাপি নিউ ইয়ার বুঝি কইবি বুঝি। হ্যাপি নিউ ইয়ার দক্ষিণ দেবকু হ্যাপি নিউ ইয়ার, পূর্ব দেবকু হ্যাপি নিউ ইয়ার, পশ্চিম দেবকু হ্যাপি নিউ ইয়ার। এই দিগটা কোন বেশ উত্তর দিবে। ও উত্তর দেবকু হ্যাপি নিউ ইয়ার। হ্যাপি নিউ ইয়ার, হ্যাপি নিউ ইয়ার খালি জଣେଇବା ପାଇଁ ମୁଁ ଏଗୁଡ଼ା ଭିଡିଓ ବନଉଛି। ଖାଲି ହାପି ନ୍ୟୁ ଇୟର ଏଗୁଡ଼ା ଦେଖିଥିବେ। ହାପି ନ୍ୟୁ ଇୟର ପାଇଁ ବହୁତ ଦିନ ଆହୁରି ପ୍ଲାନ୍ ସରିଯାଇଥିବ। ଯୋଉମାନେ ନୂଆ ନୂଆ ଲଭ୍ କରୁଛନ୍ତି ତାଙ୍କ ଭିତରେ ତ ସେଟା ଡିସେମ୍ବରରୁ ହାପି ନ୍ୟୁ ଇୟର ଆସିବ। ଡିସେମ୍ବର 1 ଦିନ ହାପି ନ୍ୟୁ ଇୟର ଇନ୍ ଆଡଭାନ୍ସ, ଡିସେମ୍ବର 2 ଦିନ ହାପି ନ୍ୟୁ ଇୟର ଇନ୍ ଆଡଭାନ୍ସ 28 ଡେଟ୍ ଏଇଭଳିଆ ସବୁ ଚାଲିଥିବ। ଯୋଉମାନେ ବାହାଘର ନୂଆ ନୂଆ ହେଇଛନ୍ତି ସିଏ ତାଙ୍କର ପ୍ରୋଗ୍ରାମ ମୋ ସ୍ତ୍ରୀ କି ନେଇକି ବାଇକରେ ବସେଇକି ସେଗୁଡା ନେଇକି ଭୋଜି କରି ଟିକେ ରୁମସ୍ ହେଇକି ଆସିବେ। ଆଉ ସିଏ ତାଙ୍କର ଅଲଗା ପ୍ରୋଗ୍ରାମ। ଆଉ ଶଳା ଡିସେମ୍ବର 15ରେ ଭତ୍ତା ଦିଆଯାଇଛି। ଶଳା ନାତି ଟଙ୍କା ଯାଉଛି ଭତ୍ତା ପାଇଁ। ସେ ଆଡଭାନ୍ସ କହିଦେଇଛି ତାକୁ ଅଜା 50 ଟଙ୍କା ଦବୁ ନହେଲେ ଭତ୍ତା ତୋର ଆସିବନି। ଆଉ ଖାପି ଦେବି ପକେଟରେ। ଶଳା ଅଜା ଡରିକି ହଉ ନାତି ନବୁ 50 ଟଙ୍କା କରିବୁ। ଆଉ ଛୋଟ ପିଲା ଦେଖିଥିବେ, ଛୋଟ ପିଲା ଯେତେବେଳେ ଟ୍ୟୁସନ ହେଉଥାଏ ତାକୁ ଟ୍ୟୁସନ ରେ ବୁଝୁଛି ତା ମନ ଖାଲି କୁତୁ କୁତୁ। ମୁଁ କିନ୍ତୁ ଛୁଆଙ୍କ ସହିତ ଗୋଟେ ବୁଝି କରିବି। ଇଏ ସାର୍ କହୁଛୁ ସାର୍ ଆଜି ଦେଇଦେବି କାଲି ଦେଇଦେବି, କିନ୍ତୁ ପଇସା ଟୋଟାଲି ନାହିଁ ତାଙ୍କର। ଆଉ ଘରେ ଗଲେ ମାଗିବ, ଘରେ ଯାଇକି ମାଗ ମା ସାର୍ କହିତେ ପଇସା 50 ଟଙ୍କା ବୁଝି କରି ମାଗ। ଏ ବରୁଗା ବାପା ଆଇଲେ ପଇସା ତ କିରେ ମତେ ପଇସା କିରେ ମାଗୁଛୁ। ଏଆଡେ ବାପା ସଲା 50 ଟଙ୍କା ଖାପି ଦେଇଛି ମହିଳା ସଂଘରେ ଭୋଜି କରିବେ। ବାପା ପାଖରେ ବି ପଇସା ତଲା ଏମିତି କଷ୍ଟରେ ସଲା ବ୍ୟାଙ୍କ ତାଙ୍କର ଯୋଉ ମାରା ହେଇଥିବ ଏଟିଏମ ରେ ବାବୁ ଘଷିକି ପଇସା ଆଣିଲେ ଯାଇକି ପୁଅକୁ ଦେବେ, ନହେଲେ ପଇସା ନାହିଁ ବାପର। ଠିକ ଅଛି। ଆଉ ଦେଖିଥିବେ ଯୋଉମାନେ ଟିକେ ପାଠ ପଢାପଢି ସରିଯାଇଛି, ଜଷ୍ଟ ପାଠ ପଢା ଜଷ୍ଟ ଛାଡିଥିବେ, ତାଙ୍କ ଭୋଜି ଗୋଟେ ଅଲଗା ପ୍ରକାର। ନୂଆ ନୂଆ ଭୋଜି, ଛୋଟ ଖୁମ୍ବ ତାଠୁ ଟିକେ ବଡ, ତାଠୁ ବଡ, ଏମିତି ବଡ ବଡ ଖୁମ୍ବ ନେଇକି ସେ ତାଙ୍କର ଭୋଜି ଚଲେ। ନହେଲେ ଭୋଜି ହବନି ନା ନ୍ୟୁ ଇୟର ଟୋଟାଲ ସେମାନେ ଜାଣିପାରିବେ ନ୍ୟୁ ଇୟର ଗଲା କେବେ। ଖୁମ୍ବ ନହେଲେ ନା ନ୍ୟୁ ଇୟର ତାଙ୍କର ନାହିଁ ତ ଟୋଟାଲି। ଆଉ ଜାଣିଥିବ ଯୋଉମାନେ ଆମର ଆଉ ଟିକେ ରହିଲେ ଅଠାଳିଆ ଲୋକ, ଯୋଉମାନେ ଗାଁରେ ବସି ଖାଲି ଇଏ କଣ କଲା ସିଏ କଣ କଲା, ସେମାନଙ୍କୁ ଟିକେ ଆଗ ଆକର୍ଷଣ କରୁଛି ହାପି ନ୍ୟୁ। ତାକୁ ବସ୍ତା ବସ୍ତା ହାପି ନ୍ୟୁ ଇୟର ଜଣାଉଛି। କାହିଁକି ନା ତାକୁ କେହି ହାପି ନ୍ୟୁ ଇୟର ଜଣେଇବେ ସିଏ, ମୁଁ ତ ମୋ ତରଫରୁ କେବଳ ଜଣାଉଛି। କାହିଁ ତାଙ୍କର ଭାଇ ଘର ସଂସାର ସିଏ ଆଉ ହାପି ନ୍ୟୁ ଇୟର ଶଳା କାହାଠୁ ପାଉନଥିବେ ତ ତାକୁ ବସ୍ତା ବସ୍ତା ହାପି ନ୍ୟୁ ଇୟର। ଆଉ ହାପି ନ୍ୟୁ ଇୟର ବିଷୟରେ ମୁଁ ଜଣେଇବାର କାରଣ, ହାପି ନ୍ୟୁ ଇୟର ଦିନ ବଏଜ ଗାର୍ଲସ ଏମିତି ବୁଢୀ ଗାର୍ଲସ ବୁଢା ଗାର୍ଲସ ଯେତେ ଅଛନ୍ତି ସବୁ ଶଳା ଟେନସନ। ରାତି 12 ବେଳକୁ ଫୋନ ବାଜିବ, ହ୍ୟାଲୋ ଚାଲୁ ହାପି ନ୍ୟୁ ଇୟର। ଶଳା 5 ବର୍ଷ ହେଲାଣି ବ୍ରେକଅପ୍ ହେଇଯାଇଥିବ, ସେଦିନ ଶଳା ସେ ଫୋନ କରି ହାପି ନ୍ୟୁ ଇୟର ଜଣେଇଦବ, ପୁଣି ତାଙ୍କର ଖୁମ୍ପା ଖୁମ୍ପି ଆରମ୍ଭ ହେଇଛି। ଏମିତି ସବୁ ହାପି ନ୍ୟୁ ଇୟର ଜଣେଇ। ଆଉ ଜାଣିଛନ୍ତି ହାପି ନ୍ୟୁ ଇୟରରେ ଅସୁବିଧା ଆଉ ସୁବିଧା କଣ କଣ ହୁଏ ପଚାରିବା। ଆମେ ଜଣେ ଆମର ଭାଇ ଇଣ୍ଡିଆ ଜଣେ ଭାଇକି ଆମେ ସ୍ୱାଗତ କରିବା, ଯିଏ କି ସେଭେନ ଅଫ୍ ପିଇ ଦେଇକିରି ଭାବୁଛି ମତେ ଶଳା ନିଶା ହେଇଯାଇଛି। ପାଖରେ ଲାଠିନେ ନାହିଁ ମାଗିକିରି ପିଉଠି, ହେଲେ ବି ତାଙ୍କ କ୍ୱାଲିଟି ଦେଖିବା। ତାହେଲେ ଦେଖିବା ପଚାରି ବୁଝିବା ସେଇ ଭାଇଙ୍କ ଠାରୁ କଣ ଘଟୁଛି। ସବୁ ଭାବିଲେ ତ ନିଶ। କିଏ ଫୋନ କଲା ବି? ହ୍ୟାଲୋ। ଓ ଜାନ ତମେ କଣ ହେଇଛୁ? କଣ ହେଲା? ମୁଁ ଚଢି ଶୁଖିନି। କଣ କଲ ତମେ? ମରିଗଲନି ତମେ? ଆରେ କେମିତି ମୁଁ ଲୁଙ୍ଗି ଡ୍ୟାନ୍ସ ନାଚିବି? ଚଢି ତମେ ହିଟରରେ ପୁରେଇକି ମୋ ଚଢି ଫେରେଇବ, ରଖୁଛି ନହେଲେ ତମେ ମରିଯାଅ। ଚଢି ଶୁଖିନି ଗୋଟେ ବଡ ତମକୁ ତ ଭାଇ ଖୋଜା ଚାଲିଥିଲା। ସବୁ ଭାବିଲେ ଘଣ୍ଟା ହେଲା ନା ଭାଇ ଖୋଜା ଚାଲିଲା। ତମେ ମୁଁ ତମକୁ ପୁରା ପ୍ରବଳ କହୁଛି ନିଶା ହେଇଯାଇଛି। ସବୁ ଭାବିଲେ ତ ନିଶା। ବୋଟଲଟା ଦେଖିଲେ ବୋଟଲଟା
ସେଭେନ ଅପରେ ନିଶା। ଆରେ 7 ଅପ୍ କଣ ଭାବିଲେ ପାଣି ବି ନିଶା ହବ। ତମେ ଭାବୁଛ ତ? ଆଉ ତାହେଲେ ମୁଁ ଆପଣଙ୍କୁ ଆକ୍ଚୁଆଲି ଗୋଟେ କଥା ପଚାରିବାକୁ ଚାହୁଁଥିଲି। ହଁ କୁହ କଣ କୋଉ ନିଶା କହିବ? ନା ନିଶା ନା କଣ? ନିଶା ଉପରେ ଆମେ କହିବନି। କୁହ। ଆମେ ଆଇ ଟକିଂ अबाउट दिस न्यू ईयर। ओ ओडिया नहीं आता इंग्लिश पहली पगाता पहली पगाता। ठीक ଅଛି ଭାଇ ଆପଣ ନ୍ୟୁ ଇୟର କେତେ ଅସୁବିଧା ହେଉଛନ୍ତି କହିଲେ ଟିକେ? ଅସୁବିଧା ମାନେ ଆମର ଗୋଟେ ପ୍ଲାନ୍ ବାରବାଟୀ ଷ୍ଟାଡିୟମ ରେ ଆମର ଗୋଟେ ଭୋଜି ଥିଲା ହେଲେ କଣ କରିବି ବାରବାଟୀ ଷ୍ଟାଡିୟମରେ ଆଉ ଆସିଲା ଲଙ୍ଗିଟି ଆସି ନାଚିଥାନ୍ତୁ ହେଲେ କଣ କରିବା ଚଢି ତ ଶୁଖିନି କେମିତି ଲଙ୍ଗିଟି ଆସି ନାଚିବୁ କଣ ଅନଗଳା ହେଇକି ନାଚିବୁ ଚଢି ବଡ ଟେନସନ ତମର ଚଢି ଅଛି ଧାର ଦବ ଆଉ କଣ କହିବ ଆଉ କଣ ଏକ୍ସପାଣ୍ଡ ନେବେ ଡିସ୍କସ୍ କୋଡ୍ ନେବେ ନା ପ୍ରୋଗ୍ରାମ ନେବେ ସେଗୁଡା କୋଉ ମୋର ଚୋରି ଅଛି ନେବେ? ସେଗୁଡା ମୋର ଅଛି ମୋର ଚିକେନ ଚଢି ଦବ ଠିକ ଅଛି ଆଉ ଆପଣଙ୍କର ଆଉ ନୂଆ ବର୍ଷ ହାପି ନ୍ୟୁ ଇୟର। ହଁ ଠିକ ଅଛି ହାପି ନ୍ୟୁ ଇୟର ଭାଇ ହାପି ନ୍ୟୁ Happy New Year, Happy New Year. ଠିକ ଅଛି ଠିକ ଅଛି ଠିକ ଅଛି ବିଦାୟ ନିଅନ୍ତୁ ଆପଣ। ଭାବିଲେ ତ ନିଶା ଓ ଭାଇ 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 ଶୁଣ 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 ଭାଇ ଶୁଣ ଠିକ ଅଛି ଦେଖିଲେ ତ ଆଜ୍ଞା ଇଏ ଭାଇ ଆମ ଭାବିକି ନିଶା କରୁଛନ୍ତି। ତ ଆପଣଙ୍କୁ ଆମେ ନୂଆ ବର୍ଷ ଗୋଟେ ନୂଆ ବାର୍ତ୍ତା ଦେବାକୁ ଯାଉଛୁ ଦୟାକରି ମଦ ପଦ ଟିକେ ପିଇବେନି ମଦ ପିଅ ଆମେ ଆପଣଙ୍କ ଇଚ୍ଛା ବି ମାରିବାକୁ ଚାହୁଁନୁ ଜଷ୍ଟ ଟିକେ ହାଲକେକି ପିଇବେ ଆଉ ହେଲ୍ପଫୁଲ କାମ କରିବେ 2019 ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ। ନମସ୍କାର ଭିଲେଜ ଷ୍ଟାର ଗ୍ରୁପର ଆମେ 2 ଜଣ ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁ ଇୟରକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ ସବୁଠାରୁ ପ୍ରଥମେ ଦେଖିବା ପାଇଁ।